ଆଜି ପତିଦେବ ଟିକେ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଥିଲେ, ତ କହିଲେ କି ଚାଲ ପାଖକୁ ଯାଇ କେଉଁଠି ଗୋଟେ ଷ୍ଟାର୍ଟର ଖାଇଦେଇକି ଆସିବା। ପୁଅ ବି ଜିଦ୍, ମାମା ଚାଲ ଯିବା ବୋଲି। ମୁଁ ଆଉ ଏ ସୁଯୋଗ କେମିତି ହାତ ଛଡ଼ା କରିବି ଯେ? ରୋଷେଇ କରିବାରୁ ଆଟଲିଷ୍ଟ ଗୋଟେ ଟାଇମ୍ ତ ମୁକ୍ତି ମିଳିବ ନା। ବର୍ଷା ପାଗକୁ ପୁରା ସମସ୍ତେ ଫଟାଫଟ ରେଡ଼ି ହେଇ ବାହାରି ପଡ଼ିଲୁ। ଏମିତି ବୁଲିବାକୁ ମୁଁ ମୋ ଲାଙ୍ଗୁଏଜରେ ଟହଲ ମାରିବା କୁହେ। ଆମେ ଯେଉଁଠି ରହୁଛୁ, ତା ପାଖାପାଖି ଟିକେ ସର୍ଚ୍ଚ କରୁ କରୁ ଗୋଟେ ନ୍ୟୁଲି ଓପନ୍ଡ ରେଷ୍ଟୁରାଣ୍ଟଟା ନଜରରେ ଆସିଗଲା, ତ ଚାଲିଗଲୁ ଆମେ। ଜଷ୍ଟ ଡିନରର ପିକ୍ ଟାଇମ୍ଟା ହିଁ ଥିଲା। ଭାଗ୍ୟ ଭଲ, ଆମକୁ ଯାଉ ଯାଉ ଟେବୁଲଟା ମିଳିଗଲା, କାରଣ ଆମେ ପରେ ପରେ ଏତେ ଭିଡ଼ ହେଇଥିଲା ଯେ ଲୋକ ସବୁ ୱେଟିଂରେ ଠିଆ ହେଇଥିଲେ। ତ କିଛି ନ ଭାବି ଆଗ ଗୋଟେ ମଞ୍ଚା ସୁପ୍ଟେ ମଗେଇ ଦେଇଥିଲୁ। ପୁଅର ପୁରା ଅର୍ଡ଼ର ଥିଲା ଯେ ମାମା ପିଜା ଖାଇବ, ତ ପିଜା ତା ପାଇଁ ଅର୍ଡ଼ର ହେଲା। ଆଚାରୀ ପନିର ଟିକା ଓ ଡ୍ରାଏ ଚିଲି ମସରୁମଟା ଆମେ ଦୁଇ ଜଣ ମିଶିକି ଅର୍ଡ଼ର କରିଥିଲୁ। ଟେଷ୍ଟଟା ଓଭରଅଲ୍ ଠିକ୍ଠାକ୍ ହିଁ ଥିଲା। କାକୁ କେମିତି ଆମର ଖୁସି ଦେଖୁଛନ୍ତି ତ? ବାପରେ, କି ଖୁସି ସେଦିନ କୁହନ୍ତିନି। ଆଉ ତାଙ୍କୁ ଟିକେ ଯଦି କୁଆଡ଼େ ଗୋଟେ ବାହାରକୁ ନେଇଯିବ ନା, ତାଙ୍କ ଖୁସି ମାନେ ନ କହିଲେ ସରେ। ପୁରା ଫଟାଫଟ ପିନ୍ଧିକି ରେଡ଼ି ହେଇଯିବେ। ବାହାରି ପଡ଼ିଲୁ ଏବେ ଘରକୁ। କୁଲଫି ନ ଖାଇକି ଗଲେ ଟିକେ ବାଟରୁ ଖାଇବାଟା ଆଉ ଜମିବ କି କହିଲେ? ରହିଲି, ଜୟ ଜଗନ୍ନାଥ।